ପରିବର୍ତ୍ତନ ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ଟ୍ରାଫିକ୍ ପୋଲିସକୁ ପାଣି ବୋତଲ ବଣ୍ଟନ। ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ପରିବର୍ତ୍ତନ ପକ୍ଷରୁ ଆଜି ତୃତୀୟ ପର୍ଯ୍ୟାୟରେ କଟକର ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କୁ ପାଣି ବୋତଲ ତଉଲିଆ ସହିତ ପ୍ରଚଣ୍ଡ ଖରାରେ ନିଜର ଡ୍ୟୁଟି ସମ୍ପାଦନ କରୁଥିବାରୁ ଏକ ଧନ୍ୟବାଦ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ସଭାପତି କୁମାର ପ୍ରିୟଦର୍ଶନଙ୍କ ନେତୃତ୍ୱରେ ଏବଂ ଟ୍ରାଫିକ୍ ଏସିପି ଦିଲୀପ କୁମାର ଦାସ, ଇନ୍ସପେକ୍ଟର କିଶୋର ଚନ୍ଦ୍ର ପ୍ରଧାନ ଓ ବିଷ୍ଣୁ ପ୍ରସାଦ ଜେନାଙ୍କ ସହାୟତାରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଆଜି ମଧୁପାଟଣା ଥାନାଠାରେ ସମସ୍ତ ଟ୍ରାଫିକ୍ କର୍ମଚାରୀଙ୍କୁ ଏହି ପାଣି ବୋତଲ ବିତରଣ କରାଯାଇଥିଲା। ପ୍ରକାଶ ଯେ ଆଜି ସୁଦ୍ଧା କଟକରେ କାର୍ଯ୍ୟରତ ସମସ୍ତ ଟ୍ରାଫିକ୍ କର୍ମଚାରୀଙ୍କୁ ଅନୁଷ୍ଠାନ ତରଫରୁ ପାଣି ବୋତଲ, ତଉଲିଆ ପ୍ରଭୃତି ପ୍ରଦାନ କରାଯାଇଥିବା ନେଇ ଶ୍ରୀ ପ୍ରିୟଦର୍ଶନ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 3 ତାରିଖ ଓ 8 ତାରିଖରେ ଏହି ସଂଗଠନ ପକ୍ଷରୁ ମଧ୍ୟ ସହରର ବିଭିନ୍ନ ଛକରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସମାନଙ୍କୁ ଉପରୋକ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଅମରେଶ ଦାସ, ଲୋକସମ୍ପର୍କ ଅଧିକାରୀ ଦୁର୍ଲଭ ମହାରଣା, ଆଶିଷ ଜାଜୋଡିଆ, ସଙ୍କେତ ଭରତିଆଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମସୁଦା ମିଡିଆ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସକ୍ଷମ ପରିବର୍ତ୍ତନ ତରଫରୁ, ଆପଣଙ୍କୁ ଏଇ ଯେଉଁ ପାଣି ବଟଲ ଆଉ ଟାୱଲ ମିଳିଲା, ତ କେମିତି ଲାଗୁଛି ଆପଣଙ୍କୁ? ମୋତେ ବହୁତ ଖୁସି ଲାଗିଲା ପାଣି ବଟଲ ଆଉ ଟାୱଲ ପାଇକି, କାହିଁକିନା ବହୁତ ଖରା ହେଉଥିଲା। ପିଲାମାନେ ବି ନର୍ମାଲ ପାଣି ବଟଲ ନେଇକି ଆସୁଥିଲେ, ଯାହା ହେଉ ମିଲଟନର ପାଣି ବଟଲ ପିଲାମାନେ ପାଇଲେ। ଆଉ ସେଥିରେ ବି ପାଣିଟା ମାନେ ବହୁତ ସମୟ ଥଣ୍ଡା ବି ରହିପାରିବ, ନର୍ମାଲ ଥଣ୍ଡା କିଛି ସମୟ ରହିପାରିବ, ପିଲା ବି ପିଇପାରିବେ, ବହୁତ ଖୁସି ସେଥିପାଇଁ। ଆପଣ ସକ୍ଷମ ପରିବର୍ତ୍ତନ ପରିବାରକୁ କ'ଣ କହିବାକୁ ଚାହିଁବେ? ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା ପିଲାମାନଙ୍କୁ ଖରାରେ ଠିଆ ହେଉଥିଲେ, ଏମିତି ତ କାହିଁ ଆଗରୁ କିଛି ସେମିତି କେହି ଦେଇନଥିଲେ ପାଣି ବୋତଲ। ପ୍ରଥମ ଥର ସକ୍ଷମ ପରିବାର ଟ୍ରାଫିକ୍କୁ ପାଣି ବୋତଲ ଆଉ ଟାୱଲ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଟ୍ରାଫିକ୍ ସମସ୍ତଙ୍କ ତରଫରୁ। ସାର୍, ଆପଣଙ୍କ ପରିଚୟ ଦେବେ? ମାଇସେଲ୍ଫ ବିଷ୍ଣୁ ପ୍ରସାଦ ଜେନା, ଟ୍ରାଫିକ୍ କେସ୍ କଟକ। କ'ଣ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି, କାହିଁକିନା ଇଏ ସକ୍ଷମ ଗୋଟେ ଭଲ ପ୍ରୟାସ, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ସେ ଗୋଟେ ଭଲ କାମ କରିଛନ୍ତି। ଏ ଖରାରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ଗୋଟେ ଗୋଟେ ବଟଲ ଡୋନେଟ୍ କରିବା ସହିତ, ତା ସହିତ ଆଉ ଗୋଟେ ଟାଉଲ ଏବଂ କୋଟେସନ କାର୍ଡ଼ ଦେଇଛନ୍ତି। ତାଙ୍କୁ ମୁଁ ଆଭାରୀ କୁମାର ବାବୁଙ୍କୁ ବହୁତ ଆଭାରୀ ରହିବି, ତାଙ୍କ ଟିମ୍ ଆସିକି ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଉଦ୍ଦେଶ୍ୟରେ 3ଟା ଫେଜ୍ରେ ଯେତିକି ବଟଲ ସିଏ ବାଣ୍ଟିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ପ୍ରୟାସରେ ସବୁ ପିଲା ଭଲ ବଟଲ ଗୋଟେ ପାଇବା ସହିତ ଭଲ କପଡ଼ାର ରୁମାଲ ବି ଗୋଟେ ପାଇଲେ। ତା ସହିତ ଯେଉଁ କୋଟେସନଟା ଦେଇଛନ୍ତି ସେଇଟା ଆମ ଟ୍ରାଫିକ୍ ପିଲା ସେଥିରେ ଅଛି, ସେଇ ପିକ୍ରେ ସେଇଟା ମୁଁ ଗର୍ବ ଅନୁଭବ କରୁଛି ଯେ ଆମ ପିଲାର ଫଟୋ ମାଧି ମାରିକି ଗୋଟେ କୋଟେସନ ଟିଏ ଦେଇଛି, ସେଥିପାଇଁ ବି ଅଧିକ ଧନ୍ୟବାଦ। ଆଉ ଏଇ ପ୍ରୟାସଟା ସେମିତି ଆଗକୁ ଜାରି ରଖନ୍ତୁ, ସମସ୍ତଙ୍କ କାମରେ ସେ ଆସୁଛନ୍ତି, ସେଇଟା ଭଗବାନଙ୍କୁ କରିବେ, ତାଙ୍କୁ ମାନେ ଦୀର୍ଘ କରନ୍ତୁ, ସମସ୍ତଙ୍କ କାମରେ ସେ ସବୁବେଳେ ଆସୁଛନ୍ତି। ଧନ୍ୟବାଦ।